येदियुरप्पाଙ୍କ ସପକ୍ଷରେ ଉପନିର୍ବାଚନ ଫଳାଫଳ ବିଜେପିକୁ ମିଳିଛି ବମ୍ପର ବିଜୟ ଏଥିସହ କର୍ଣ୍ଣାଟକ ସରକାର ଗଠନକୁ ନେଇ ଆଉ ଦେଖିବାକୁ ମିଳିବନି ରାଜନୈତିକ ହଟଚମଟ କାରଣ ଏବେ ସେଫ୍ ଜୋନ୍ରେ ପହଞ୍ଚି ସାରିଛନ୍ତି ୟେଦିୟୁରପ୍ପା ଉପନିର୍ବାଚନରେ ବିଜେପି 15ରୁ 12ଟି ଆସନରେ କବ୍ଜା କରିଛି ବିଜେପିର ବିଜୟ ପ୍ରାର୍ଥୀ ହେଲେ ୟେଲାପୁରରୁ ଶିବରାମ ହେବାର କେଆର୍ ପେଟେରୁ ନାରାୟଣଗୌଡ଼ା ହିରେକରରୁ ବିସି ପାଟିଲ କାଗାୱାଡ଼ାରୁ ଶ୍ରୀମନ୍ତ ପାଟିଲ ଅଠାନୀରୁ ମହେଶ କୁମାତାଲି ବିଜୟନଗରରୁ ଆନନ୍ଦ ସିଂ ରାନୀବେମରୁ ଅରୁଣ କୁମାର ଚିକାବଲ୍ଲାପୁରାରୁ ସୁଧାକର ମହାଲକ୍ଷ୍ମୀ ଲେଆଉଟ୍ରୁ ଗୋପାଲାୟା ଗୋକରରୁ ରମେଶ ଜାର୍କିହୋଲି ୟଶବନ୍ତପୁରାରୁ ଏସ୍ଟି ସୋମଶେଖର କେଆର୍ପୁରମ୍ରୁ ଭାଇରାତି ବାସଭରାଜ ବିଜୟୀ ହୋଇଛନ୍ତି ଅନ୍ୟପଟେ କଂଗ୍ରେସର ପକ୍ଷରୁ ହୁନାସୁରରୁ ମଞ୍ଜୁନାଥ ଓ ଶିବାଜୀନଗରରୁ ରିଜୱାନ ଅର୍ସଦ ବିଜୟୀ ହୋଇଛନ୍ତି ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଯେଉଁ 15ଟି ଆସନରେ ଉପନିର୍ବାଚନ ଫଳାଫଳ ବାହାରିଛି ସେଥିରେ ପୂର୍ବରୁ 12ଟିରେ କଂଗ୍ରେସ ଓ 3ଟିରେ ଜେଡିଏସ୍ ପ୍ରାର୍ଥୀ ଜିତିଥିଲେ ବଡ଼ କଥା ହେଉଛି ଏହି ଉପନିର୍ବାଚନ ଉପରେ ନିର୍ଭରଶୀଳ ଥିଲା ୟେଦିୟୁରପ୍ପାଙ୍କ ସରକାର ବିଜେପି ସରକାରଙ୍କୁ କ୍ଷମତାରେ ରହିବାକୁ ହେଲେ 6ଟି ଆସନରେ ଦଳକୁ ବିଜୟୀ ହେବା ଆବଶ୍ୟକତା ଥିଲା ହେଲେ 12ଟା ସିଟ୍ ଜିତି ନିଜ ସରକାରକୁ ସୁରକ୍ଷିତ ରଖିବାରେ ସଫଳ ହୋଇଛି ବିଜେପି ଉପନିର୍ବାଚନ ଫଳାଫଳକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ କର୍ମୀମାନେ ଜୋରସୋରରେ ମନାଇଛନ୍ତି ବିଜୟୀ ଉତ୍ସବ ସରକାରର ପାଇଁ ଆବଶ୍ୟକ 6ଟି ଆସନ ଆବଶ୍ୟକ ଥିବାବେଳେ 12ଟି ସିଟ୍ ଜିତିବାରେ ସଫଳ ହୋଇଛି ଦଳ ତେଣୁ ବମ୍ପର ବିଜୟକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି ଚାଲିଛି ଜୋରଦାର ସେଲିବ୍ରେସନ୍ ବିଜେପି ଉପନିର୍ବାଚନରେ ବାଜିମାତ କରିଥିବା ବେଳେ ନିଜ ଗଡ଼ ପଞ୍ଚାୟତରେ ଫେଲ୍ ମାରିଛନ୍ତି କଂଗ୍ରେସ ଓ ଜେଡିଏସ୍ कर्नाटक में जैसे मैंने पहले भी कहा था और जब मैं कैंपेन में गया था तब भी कहा था कर्नाटक में लोग चाहते हैं मोदी जी के मार्गदर्शन के सरकार चाहिए और येदियुरप्पा नेतृत्व की सरकार चाहिए इसमें स्पष्ट रूप से भारतीय जनता पार्टी को जनादेश मिला है सरकार और 3.5 वर्ष आगे चलाने के लिए मैं लोगों का धन्यवाद समर्पित करता हूँ और ये पॉजिटिव वोट है और जो पिछले 100 दिनों में हम काम किए हैं उधर और माननीय नरेंद्र मोदी जी का नेतृत्व का वही ऐसे तो लोग चाहते थे 2018 में ही भारतीय जनता पार्टी के नेतृत्व के सरकार हो लेकिन दुर्भाग्यपूर्ण से हमको 105 वोट सीट मिलने के बावजूद भी उन लोगों ने हम सिर्फ और सिर्फ भारतीय जनता पार्टी को दूर रखने के लिए ये तो एक अनैतिक सरकार जो बना है तो उसको पूरा लोग तिरस्कार किया है मैं लोगों का अभिनंदन करता हूँ।